ବେଡ଼ିମଙ୍ଗଳା କ୍ଲବ ତରଫରୁ ଆୟୋଜିତ କରିଥିବା ଏଇ ଯେଉଁ ଆମର ମେଲୋଡି ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏ କ୍ଲବର ପିଲାମାନେ। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ 2 ବର୍ଷ ବ୍ୟାଘାତ ପରେ ଏଟା ହେଉଛି ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି କିନ୍ତୁ ସମସ୍ତ ବନ୍ଧୁ Hi, hello, namaste. Wish you all happy Ganesh Chaturthi. Wish you all good morning, all of you too. आज हूँ स्पेशल डे तो गणपति बापा मौर्या बर्थडे तो आशा कर होप कर वर्ष तो लॉर्ड गणेश समस्त को ब्लेस दिंतु भले रखु तो समस्त फैमिली मेंबर को तो कौन कह आपण मैंने ढेर सारा एंजॉय करूँ और खुशी रुहतु समस्त को भल पाइबा दिंतु गणपति बापा मोरिया। तो फाइनाली पूजा आमर हो प्रोग्राम आज सन्ध्या पूरा चलती पहुँचे पूजा चलती देखी पारे प्रिपरेशन चलती। ବେଡ଼ିମଙ୍ଗଳା କ୍ଲବ ତରଫରୁ ଆୟୋଜିତ କରିଥିବା ଏଇ ଯେଉଁ ଆମର ମେଲୋଡି ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏ କ୍ଲବର ପିଲାମାନେ। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ 2 ବର୍ଷ ବ୍ୟାଘାତ ପରେ ଏଟା ହେଉଛି ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି କିନ୍ତୁ ସମସ୍ତ ବନ୍ଧୁ ଆମର ଯାହା କଟକଣା ଅଛି ଉଚ୍ଚ ନ୍ୟାୟାଳୟ ସେଇଟାକୁ ଆମେ ସମସ୍ତେ ମାନିବା। 10ଟା ବେଳେ ଆମର ପ୍ରୋଗ୍ରାମ ବନ୍ଦ କରିବା ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମକୁ କ୍ଲୋଜ୍ କରିବା ଏବଂ ଯେଉଁଦିନ ଭସାଣି ଅଛି ଆମେ ମଧ୍ୟ ଶାନ୍ତି ଶୃଙ୍ଖଳାର ଭସାଣି କାର୍ଯ୍ୟକ୍ରମ କରିବା। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏନ୍ଜୟ କରନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ତାଙ୍କୁ ଆସିବ ନାହିଁ। ଧନ୍ୟବାଦ। Boca, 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 corte, cuerpo, la mano, chusta. Patti, patti, kauna, viste, patti, patti, chusta.
घर पलि तो प्रोग्राम घर चलुची तो मुझे देखिली कौन ना पलि आसिली लास्ट को तो प्रोग्राम आज मैच जेहेतु अच्छी इंडिया रो तो पलि आसिली तो आशा करुँची आपण मानक ये ब्लॉगटा भल लगी तो जदि भल लगे लाइक शेयर सब्सक्राइब प्लीज कर दिखाँ प्लीज।